ଜଗନ୍ନାଥପୁର ଲଗାତାର ଦୁଇ ଦିନ ହେବା ତାପମାତ୍ରା ପାଖାପାଖି 45 ଡିଗ୍ରୀ ଉପରେ ରହୁଛେ। ଗୁଳଗୁଳି ସାଙ୍କେ ଖରା ଲୋକଙ୍କ ଜୀବନକେ କଲବଲ କରିଦେଲାନ। ସକାଳ 7 ବଜେ ନୁ ବେଲବୁଡ଼ା 5 ବଜେ ତକ୍ ମୁଡ଼ ଉପରେ ଖରା ରହୁଛେ। ଇ ବଛର ସୁବର୍ଣ୍ଣପୁର ଜିଲ୍ଲା ତାପମାତ୍ରା ସାରା ରାଇଜ୍ରେ 1 ନମ୍ବର ଥି ଥିବାର ବେଳକେ ଗଲା କିଛି ଦିନ ତଲେ କାଳବୈଶାଖୀ ଲାଗି ଟିକେ ପାଇନ୍ ପାଗ ବଦଳିଥିଲା, କିନ୍ତୁ ଏବେ ଫେର ଖରା ବଢ଼ବା ଲାଗି ଗରମ ଭିଲ ବଢ଼ିଛେ। ଆଜ୍ଞା ଖରା ତ ଜୋର ହଉଛେ ଆଜ୍ଞା, ତା ସାଙ୍ଗେ ଯାହି ଯିବେ ପୁରା ହାଉ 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 କରୁଛେ। ସେଥିର୍ଲାଗି ଆମର ପାନୀର ସୁବିଧା ଟିକେ ନାଇଁ ହେଇପାର୍ବା, ହଁ ଯିବା ଆସ୍ବାର୍ ଲାଗି ଲୋକେ ବହୁତ ହଇରାଣ ହଉଛନ୍, ହଁ ଯାହିଁ ଗଲା ହାଉ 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 ଜଲୁଛନ୍, କାହିଁ ରହି ନାଇଁ ହେବା। ସିଆଡ଼େ ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ ବି ଜହ ଖରା ଲାଗି ସବେ ଛଟପଟ ହେଉଛନ୍। ସକାଳ 10 ବାଜିଗଲେ ଘରୁ ବାହାରିବା ନେଇକି ଲୋକମାନେ ଚିନ୍ତାଥି ପଡ଼ି ଯାଉଛନ୍। ସବୁଦିନ 40 ଡିଗ୍ରୀ ତାପମାତ୍ରା ରହୁଥିବାର ବେଲ୍କେ ବିଦ୍ୟୁତ୍ କାଟ ଦୁଃଖେ ଦୁଇଗୁଣା କରୁଛେ। ଅତି ଜରୁରୀ ନେଇଥିଲେ ଲୋକମାନେ ପଦାକେ ନେଇ ବାହାରିବାର, ମୁଣ୍ଡେ ଟୋପି ଛତା ଆର ଓଦା ଗାମଛା ଲଗାବାର ସଙ୍ଗେ ଖରାନୁ ଟିକେ ଶାନ୍ତି ଲାଗି କାକଡ଼ି ତରଭୁଜ ଲସି ସର୍ବତ ସବୁ ପିଉଛନ୍। ଗଲା 2 ଦିନ ହେଲା ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାରେ ତାପମାତ୍ରା ବଢି ଚାଲିଛେ। ସମ୍ପୂର୍ଣ୍ଣ ସତ୍ୟବ୍ରତ ପ୍ରଧାନ ଆଉ ସମ୍ବଲପୁର କୁଚିଣ୍ଡାନୁ ସମୀରଞ୍ଜଲ ଧଲକ ରିପୋର୍ଟ ଅର୍ଗସ ନ୍ୟୁଜ। ଭଟକେ ବାହାରିବା ଲାଗି ବି ଭୟ ଲାଗୁଛେ, ଖରା ଲାଗି ଖରା ତ ବହୁତ ଖରାପ ହଉଛେ, ବହୁତ ଗରମ ବି ହଉଛେ, ଖରାରେ ବାହାରି ନାଇଁ ହେବାର ବାହାରକେ, ପାଣି ଗାମଛା ଧରିକି ଆସିବାକୁ ପଡ଼ୁଛେ। ଏଟା ତ ବହୁତ ଖରା ହେଉଛି, ଅସହ୍ୟ ଗୁଳୁଗୁଳି, ରାତିରେ ବହୁତ ଗରମ, ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। କିଛି ଦିନର ବ୍ୟବଧାନ ପରେ ପୁଣି ଲେଉଟିଛି ତାତି, ଅସହ୍ୟ ଗୁଳୁଗୁଳି ସାଙ୍ଗକୁ 44 ଡିଗ୍ରୀ ତାପମାତ୍ରା ଲୋକଙ୍କୁ ନାହିଁ ନଥିବା ଅସୁବିଧାରେ ପକାଇଛି। ତେବେ ଆହୁରି 2-4 ଦିନ ଖରା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଏବେ ଚିନ୍ତାରେ। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ ନ୍ୟୁଜ୍।